गुड मॉर्निंग स्टूडेंट श्रेणी तृतीय विषय आम भाषा आम साहित्य प्रसंग निम्बर आत्मकथा। स्टूडेंट प्रथम अध्याय आम निम्बर आत्मकथा विषय आलोचना करथिले। आज आम तार प्रश्न उत्तर आलोचना करबा। तुम पई काम प्रथम प्रश्न पाठरू उत्तर खोजी कहवा। क निम्ब गछ केउं केउं स्थान रे देखिबाकू मिले। निम्ब गछ गाँ मुंडरे तल बाड़ी रे रास्ता कड़े देखिबाकू मिले। ख प्रवीण वृक्ष विशेषज्ञ किए एवं से काहाको उपदेश देथिले। प्रवीण वृक्ष विशेषज्ञ महामुनि अक्रेय तांकर प्रिय शिष्य जीवकଙ୍କୁ उपदेश देथिले। जगन्नाथଙ୍କ विग्रह केउं काठरू होइथाय। जगन्नाथଙ୍କ विग्रह निम्ब काठरू होइथाय। घ पूर्वे निम्ब काठକୁ ଲୋକମାନେ କାହିଁକି ଜାଳୁ ନଥିଲେ। निम्ब काठरू जगन्नाथଙ୍କର विग्रह ବା मूर्ति ହେଉଥିବାରୁ ପୂର୍ବେ ନିମ୍ବ କାଠକୁ ଲୋକମାନେ ଜାଳୁ ନଥିଲେ। ପ୍ରତିଦିନ ସକାଳେ କ'ଣ ଖାଇଲେ କୁର୍ମି କାଛୁକୁଣ୍ଡିଆ ଆଦି ରୋଗ ଭଲ ହୁଏ। ପ୍ରତିଦିନ ସକାଳେ ନିମ୍ବ ପତ୍ରର ରସ ସହିତ ମହୁ ମିଶାଇ ଖାଇଲେ କୁର୍ମି କାଛୁକୁଣ୍ଡିଆ ଆଦି ରୋଗ ଭଲ ହୁଏ। 2 ନମ୍ବର ପ୍ରଶ୍ନ ନିମ୍ବ ଗଛ ପରି ଆଉ କେଉଁ ଉପକାରୀ ଗଛ ଆମ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ ତାହାର ଏକ ତାଲିକା ପ୍ରସ୍ତୁତ କରିବା। ନିମ୍ବ ଗଛ ପରି ଔଷଧୀୟ ଗୁଣ ଥିବା ଅନ୍ୟ କେତୋଟି ଉପକାରୀ ଗଛ ହେଲା ବେଲ ଗଛ, ତୁଳସୀ ଗଛ, ଅଁଳା ଗଛ, ଗଙ୍ଗଶିଉଳି, ଅଶ୍ୱଗନ୍ଧା, ବ୍ରହ୍ମୀ, ଘିକୁଆଁରୀ ଆଦି ଉପକାରୀ ଗଛ ଦେଖିବାକୁ ମିଳିଥାଏ। 3 ନମ୍ବର ପ୍ରଶ୍ନ ତଳେ ଗୋଟିଏ ବାକ୍ସରେ ପ୍ରଶ୍ନ ଓ ଅନ୍ୟ ଗୋଟିଏ ବାକ୍ସରେ ଉତ୍ତର ଲେଖା ଯାଇଛି। କେଉଁ ପ୍ରଶ୍ନ ପାଇଁ କେଉଁ ଉତ୍ତର ତାହାକୁ ସଜାଡ଼ି ଲେଖିବା। କ ନିମ୍ବ ଗଛର ସ୍ୱାଦ କିପରି। ନିମ୍ବ ଗଛର ସ୍ୱାଦ ହେଉଛି ପିତା। ସ୍ୱାଦ ମାନେ ଟେଷ୍ଟ। ଖ ଅକ୍ରେୟଙ୍କ ପ୍ରିୟ ଶିଷ୍ୟ କିଏ। ଅକ୍ରେୟଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ଜୀବକ। ଗ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା କିଏ। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଘ ନିମ୍ବର ପତ୍ର ଫୁଲ ଫଳ ଛେଲି କ'ଣ ରୂପେ ବ୍ୟବହାର କରାଯାଏ। ଔଷଧ ରୂପେ ବ୍ୟବହାର କରାଯାଏ। ଆଗେ ନିମ୍ବ ଡାଳକୁ କିପରି ବ୍ୟବହାର କରାଯାଉଥିଲା। ଆଗେ ନିମ୍ବ ଡାଳକୁ ଦାନ୍ତକାଠି ରୂପେ ବ୍ୟବହାର କରାଯାଉଥିଲା। ଚ ନିମ୍ବ ପତ୍ରକୁ କେଉଁ ମାସରେ ପିଠା କରାଯାଏ। ନିମ୍ବ ପତ୍ରକୁ ଚୈତ୍ର ମାସରେ ପିଠା କରାଯାଏ। ନିମ୍ବ ପତ୍ରର ଧୂଆଁରେ କେଉଁ ରୋଗ ଭୂତାଣୁ ମରିଯାଆନ୍ତି। ନିମ୍ବ ପତ୍ରର ଧୂଆଁରେ ବସନ୍ତ ରୋଗ ଭୂତାଣୁ ମରିଯାଆନ୍ତି। 4 ନମ୍ବର ପ୍ରଶ୍ନ ତଳେ ବେଲୁନରେ ବିପରୀତ ଶବ୍ଦ ରହିଛି ଚାଲ ଖୋଜି ଆଣିବା। ଦିଆଯାଇଥିବା ଖାଲି ସ୍ଥାନରେ ସଜାଡ଼ି ଲେଖିବା। ପୁରାତନର ବିପରୀତ ଶବ୍ଦ ହେଉଛି ନୂତନ। ସୁଗୁଣର ବିପରୀତ ଶବ୍ଦ ହେଉଛି ଦୁର୍ଗୁଣ। ଦୁର୍ଗନ୍ଧର ବିପରୀତ ଶବ୍ଦ ହେଉଛି ସୁଗନ୍ଧ। ଟାଣର ବିପରୀତ ଶବ୍ଦ ହେଉଛି ନରମ। ଆଦର ଅନାଦର। ଉପକାର ଅପକାର। ସଚେତନ ଅଚେତନ। 5 ନମ୍ବର ପ୍ରଶ୍ନ ତଳେ ଗୁଡ଼ିଏ ରୋଗର
5 ନମ୍ବର ପ୍ରଶ୍ନ, ତଳେ କେତେଗୁଡ଼ିଏ ରୋଗର ନାଁ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଚର୍ମରୋଗ ଏବଂ ତାହା ନିମ୍ବ ଦ୍ୱାରା ଭଲ ହୁଏ ତାହାକୁ ବାଛି ଲେଖିବା। ହଇଜା, ବସନ୍ତ, ମିଳିମିଳା, କାଛୁ, କୁଣ୍ଡିଆ, ଅତିସାର, ଯକ୍ଷ୍ମା, ପ୍ଲେଗ, ହାଡ଼ଫୁଟି, ଦାନ୍ତବିନ୍ଧା, ରିକେଟସ୍। ପିଲାମାନେ, ଏଥିମଧ୍ୟରୁ ମିଳିମିଳା, କାଛୁ, କୁଣ୍ଡିଆ ହେଉଛି ଗୋଟିଏ ଚର୍ମ ରୋଗ, ଯାହା ଲିମ୍ବ ପତ୍ର ଦ୍ୱାରା ଭଲ ହୋଇଥାଏ। 6 ନମ୍ବର ପ୍ରଶ୍ନ, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ସେହିପରି ମୁସଲମାନଙ୍କର ଆରାଧ୍ୟ ଦେବତା ଆଲ୍ଲାହ। ଶିଖମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଗୁରୁ ନାନକ। ଖ୍ରୀଷ୍ଟିଆନମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଯୀଶୁ। ନିମ୍ବ ଗଛଟି କାହିଁକି 7 ନମ୍ବର ପ୍ରଶ୍ନ, ନିମ୍ବ ଗଛଟି କାହିଁକି ମନ ଦୁଃଖ କରିଛି ତାହାକୁ 5 ଧାଡ଼ିରେ ଲେଖିବା। କ-ରେ, ଲିମ୍ବ ଗଛକୁ ଲୋକମାନେ ପୂର୍ବ ପରି ସମ୍ମାନ ଦେଉନାହାନ୍ତି। ନିମ୍ବ ଗଛର ବଂଶ ରକ୍ଷା ପାଇଁ ଯତ୍ନବାନ ହେଉନାହାନ୍ତି। ବିନା ସୂଚନାରେ ଲୋକମାନେ ତାର ଗଣ୍ଡିକୁ କାଟି ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି। ଘ, ନିମ୍ବ କାଠକୁ ଜାଳେଣୀ ଭାବେ ମଧ୍ୟ ବ୍ୟବହାର କରୁଛନ୍ତି। ଲୋକମାନେ ନିମ୍ବ ଗଛ ପ୍ରତି ଗଛକୁ ଚିହ୍ନି ନ ଚିହ୍ନିଲା ପରି ହତାଦର କରୁଛନ୍ତି। ତେଣୁ ଲୋକମାନେ ନିମ୍ବ ଗଛ ମନ ଦୁଃଖ କରିଅଛି। ପିଲାମାନେ, ଏଇ ପାଠର ପ୍ରଶ୍ନ ଉତ୍ତର ଏଇଠି ଶେଷ ହେଉଅଛି। ଏହାର ଉତ୍ତର ବିଷୟରେ ଜାଣିବାକୁ ହେଲେ ଆମର ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ ତଳେ ଡେସ୍କ୍ରାଇବ୍ ବଟନରେ ଏହାର ଉତ୍ତର ବିଷୟରେ ଆଲୋଚନା କରାଯାଇଛି। ତାହାକୁ କ୍ଲିକ୍ କରି ସେଥିରୁ ଉତ୍ତର ଗୁଡ଼ିକ ଲେଖି ନେଇପାରିବ। ଧନ୍ୟବାଦ ପିଲାମାନେ।